ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୃଥ୍ୱୀରାଜ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଆମର କୋଉଠି ବି, ହଁ, ଆମ ଡି ନ୍ୟୁଜ୍ ଓଡ଼ିଆକୁ। ଜଣା ପଡ଼ିବ ଆଜିର ବଡ଼ ବଡ଼ ଖବର। ଆସୁଛି ବାତ୍ୟା ଅମ୍ଫାନ। ପଶ୍ଚିମବଙ୍ଗରୁ ଘରୁଆ ବାଟ ଦେଇ ବାଉଁଆ ଗଳିକି ପଳେଇ ଆସିବ ଅମ୍ଫାନ। ଜାଣ କ'ଣ ଲେଖା ହେଇଛି? 100ରୁ 200 ବେଗରେ ବଢ଼ିପାରେ ଅମ୍ଫାନ। 100 200 ଫୁଙ୍କି ଦେଲେ 100 200। ବହିପାରେ 1600ରୁ 1800 ବେଗରେ ପବନ। ଘରେ ଲୁଚି ଯାଆନ୍ତୁ, ଟେବୁଲ ତଳେ ପଶି ଯାଆନ୍ତୁ, ଖଟ ତଳେ ଗଳି ଯାଆନ୍ତୁ। ଏଇ ବାତ୍ୟାରେ ଉଡ଼ିପାରେ ଜେଜଙ୍କ ଲୁଙ୍ଗି ଆଉ ବାପାଙ୍କର ଗନ୍ଧିଆ ଗାମୁଛା। ତେଣୁ ଘରେ ଥିବା ପିଲାମାନଙ୍କୁ ଅନୁରୋଧ, ଟାଣିକି ରଖିବେ ବାପାଙ୍କ ଗାମୁଛା ଆଉ ଜେଜଙ୍କ ଲୁଙ୍ଗିକୁ। ଯଦି ଉଡ଼ିଯିବ, ତାହେଲେ ସବୁ ହେଇଯିବ ଖୋଲାମେଲା। ଆସୁଛି ବାତ୍ୟା, କରିବ ଲକ୍ଷ ଲକ୍ଷ ପିମ୍ପୁଡ଼ି ଆଉ ଜନ୍ଦାକୁ ହତ୍ୟା। ନା ତାର ଅମ୍ଫା। ଏଇ ବାତ୍ୟାରେ ଗଳିପାରେ ବଡ ବଡ ଅମୃତଭଣ୍ଡା ଗଛ। ତେଣୁ ଘରେ ଥିବା ପିଲାମାନଙ୍କୁ କହୁଛି, ଆଗତୁରା ରଖି ଦିଅନ୍ତୁ ବ୍ୟାଗ, ଜଲ୍ଦି ଯାଇ ଖୁଣ୍ଟି ପାରିବେ ଅମୃତଭଣ୍ଡା। It's the motherfucking Eagle Double G. ଯୋଉ ପରି ବିପଦ ଆଶା କରାଉଥିଲା, ଓଡିଶା ଉପରେ ଘଟିଲାନି। ତଥାପି ଭାଙ୍ଗିଗଲା ବଡ ବଡ ଗଛ, ବଡ ବଡ ଇଲେକ୍ଟ୍ରିକ ଖୁଣ୍ଟ। ଲାଗୁଛି ଆଉ 12ରୁ 15 ଦିନ ଆସିପାରିବନି ଲାଇନ। ଆଉ ଘରେ ବସି କେହି ଚଲେଇ ପାରିବେନି, ଖଚ ଖଚ କରିପାରିବେନି ମୋବାଇଲ। ଖାସ କରି ପୁଅମାନଙ୍କ ମୁଣ୍ଡ ଉପରେ ପଡିଯିବ ଏଇ ସେଇ ପଥର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆମ ଦି ନ୍ୟୁଜ୍ ଓଡ଼ିଆକୁ। ରହିଯାଉଛି, କାରଣ ଇନଭର୍ଟର ଚାର୍ଜ ସରିଗଲାଣି ଆଉ ଆମ ଟିଭି ଟାଣି ପାରିବନି। Good bye.